ଆଜି ଆମେ ଯାଉଛୁ ଦୁର୍ଗା ଦେଖିବାକୁ, ଦେଖିବା କେମିତି ଡିଜାଇନ ଅଛି, ସଜା ହେଇଛି, ଆମ ସବୁ ରେଡ଼ି ହେଇଗଲାଣି। ଯିବେ ବୋଲି ପୁରା ବ୍ୟସ୍ତ ରେଡ଼ି ହେଇଗଲେଣି। ଏଇ ବାଇକ୍ ବି ରେଡ଼ି, ଏଇଥିରେ ବାଇକ୍ ନେଇକି ଯିବା, ଏଇ ବାଇକ୍। ଏଠି ଦେଖ ଆମ ରାମ, ରାମ ଯିବ ବୋଲି ସକାଳୁ ବ୍ୟସ୍ତ। ଚାଲ ଯିବା, ଚାଲ ଚାଲ ଦେଖିବା ଯାଇକି ଆମେ ଆସିକି ପହଞ୍ଚି ଆମେ ଆସିକି ପହଞ୍ଚିଗଲୁ ଦୁର୍ଗାଙ୍କ ପାଖରେ, ଗେଟ୍, ତାଙ୍କ ଗେଟ୍ ବହୁତ ବଢ଼ିଆ ସଜା ହେଇଛି।
ভিডিও কেমন লাগবে দেখো বাকি।